ଭୁଲ କରିକି କି ଦୋଷ କରିକି ସମସ୍ତେ କଷ୍ଟ ପାଆନ୍ତି, ଏଇଟା ସମସ୍ତେ ଜାଣିଥିବେ। କିନ୍ତୁ ବିନା ଦୋଷରେ କି କୌଣସି ପ୍ରକାର ଭୁଲ ନ କରିକି ବି ଅଛନ୍ତି ବହୁତ ମଣିଷ। ଆଜିକା ଡେଟ୍ରେ ବି ଲୋକ କଷ୍ଟ ପାଉଛନ୍ତି, ତାଙ୍କର କିଛି ଭୁଲ ନଥିବ। ବେଳେବେଳେ କ'ଣ ହୁଏ କି ଆମର ଜୀବନଟା କିଛି ଏମିତି, ଜୀବନର କିଛି ଗୋଟେ ଉସୁଲ ନିୟମ ଅଛି କି ବାପା ମା ସବୁବେଳେ ନିଷ୍ପତ୍ତି ନିଅନ୍ତି ପିଲାମାନଙ୍କ ପାଇଁ। ଆଜିକାଲି ହଁ, ପିଲାମାନେ ନିଜ ପାଇଁ ବି ନିଜେ ନିଷ୍ପତ୍ତି ନେଲେଣି, କିନ୍ତୁ ବହୁତ ମାତ୍ରାରେ ଦେଖାଯାଉଛି ନା ବାପା ମା ମାନେ ନେଉଛନ୍ତି ନିଷ୍ପତ୍ତି ପିଲାଙ୍କ ପାଇଁ, ସବୁ କ୍ଷେତ୍ରରେ ଡିସିସନ୍ ନେଉଛନ୍ତି। ଯଦି ଏଇ ଅଧିକାରଟା ଭଗବାନ ଆପଣମାନଙ୍କୁ ଦେଇଛନ୍ତି ବାପା ମା ହିସାବରେ ପିଲାଙ୍କ ପାଇଁ, ଯଦି ନିଷ୍ପତ୍ତି ନେଉଛନ୍ତି ଦୟାକରିକି ବୁଝି ବିଚାରିକି ନିଷ୍ପତ୍ତି ନିଅନ୍ତୁ। କାହିଁକି ନା ଆପଣଙ୍କର ସେ କିଛି ସମୟର ନିଷ୍ପତ୍ତିରେ ଗୋଟେ ପିଲାର ସାରା ଜୀବନ ଭବିଷ୍ୟତ ଡିପେଣ୍ଡ କରୁଛି, ଯେଉଁଟାକି ଚାହିଁଲେ ଆଉ ସେ ବଦଳାଇ ପାରିବ ନାହିଁ। ସେଇଟା ନିର୍ଭର କରେ ଆପଣଙ୍କ ନିଷ୍ପତ୍ତି ଉପରେ। ବେଳେବେଳେ ଏମିତି ବି ହୁଏ, କହିଲେ ହଁ ଆପଣମାନେ ବିଶ୍ୱାସ ବି କରିବେନି କି ଆପଣଙ୍କୁ ଲାଗୁଥିବ କି ଏମିତି ଇଏ କାହିଁ କହୁଛି ବୋଲି, କିନ୍ତୁ ଏଇଟା ନିରାଟ ସତ କଥା। ବେଳେବେଳେ ବାପା ମାଙ୍କର କିଛିଟା ଭୁଲ ଡିସିସନ୍, ଭୁଲ ନିଷ୍ପତ୍ତି ପାଇଁ ବହୁତ ପିଲାଙ୍କର ଜୀବନ ବି ଆଜି ଖରାପ ହେଇଯାଇଛି, ଏଇଟା ନିରାଟ ସତ କଥା। ହଁ, କିଛି ଲୋକ କହିବେ କି ବାପା ମା କେବେ ପିଲାଙ୍କର ଅମଙ୍ଗଳ ଚାହାନ୍ତିନି, ବାପା ମା ଯାହା କରନ୍ତି ପିଲାଙ୍କର ଭଲ ପାଇଁ କରନ୍ତି। ମୁଁ ବି ଏଇଟା ମାନୁଛି, ଏଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ସେଇଟା ମୁଁ କେମିତି ବିଶ୍ୱାସ କରିବି ଯେଉଁଟା ନିଜେ ମୋ ସାଙ୍ଗରେ ହେଇଛି, ହେଉଛି, ଆଗକୁ ବି ହେବ, ବିକଜ ଅଫ୍ ମୋ ବାପା ମାଙ୍କର ନିଷ୍ପତ୍ତି, ଭୁଲ ନିଷ୍ପତ୍ତି। କାହିଁକି ନା ଭୋଗୁଛି ତ ମୁଁ ନା, ବାପା ମାଙ୍କର କ'ଣ ଅଛି? ସେ କଷ୍ଟ ମୁଁ ବାପା ମାଙ୍କୁ ଦେଖେଇ ପାରିବିନି କି ବତେଇ ପାରିବିନି, କି ବତେଇଲେ ବି କେହି ବିଶ୍ୱାସ କରିବେନି। କିନ୍ତୁ ସବୁ ହେଇଯାଇଛି ବିନା ଦୋଷରେ, ବିନା ଭୁଲରେ।